ଗୁରୁ କୋଉଟା ଗୁରୁ ଏଇଠି ଏଟା ଆସ୍ତ ଅଛି ଦେଖିଛୁ କି ନାହିଁ ସେଟା ଆତ ହଉଛି ହଁ ଅମୃତ ଭଣ୍ଡା ଗଛ ଲଗାଏ ସେଠି ଆଉ ତାପରେ ସାଇଡ ମାନ ଗୋଟା ଏଇଟା ଯାକ କଣ ଆଇନେ କି ଆଇଲେ ବେଚାଣି ବୋଧେ କଲିଆ ଏଟା ମାରିଛି ପସାର କି ମୁଗୁରୁ ଦେଖି ମକା ହେଇଗଲା ଧରିଛ ଗୁରୁ ନଡ଼ିଆ ଗଛ ଦେଖେ ନଡ଼ିଆ ଗଛ କେତେ ବର୍ଷରେ ଲଗେଇଛି ଦେଖେ କିନ୍ତୁ ଆଉ ଗୋଟେ ସ୍ୱଳ୍ପ ଗଛ ଲଗେଇଛି ଆରେ ସ୍ୱଳ୍ପ ହେଲା ପରେ ଫୁଲ ପିଇବି ଏ ଦେଖ ଏଟା ଗୁରୁ ମୁଁ ଝୁଲୁଥିବାଟା ଏଟା ମୁଁ ଝୁଲୁଥିଲି ଏଠି ଏଠି ତୁ ମଲା ବେଳକୁ ତୁ ଝୁଲୁଥିଲି ସେଠୁ ନେଇ ଗୁରୁ ନାଇଁ ମଲା ବେଲକୁ ନାଇଁ ବଞ୍ଚିବା ବେଲକୁ ଏକା ଝୁଲୁଥିଲି ମହିଷି ଯାକ ଏଠି ଆସୁ ଝୁଲୁଥିଲି ସେଠି ଦେଖେ ଏଠି ଦଳି ବାନ୍ଧିଛି ପଡ଼ିବୁ କେମିତି ଦେଖେ ଏଠି ପଡ଼ିଯିବୁ ଏଟା ରାୟଗଡ଼ା ରୋଡ଼ ନାହିଁ ବାବୁ ଏଇଟା କି ରୋଡ଼ ହେଲେ ବାବୁ ନରେଶ ଭାଇନା କାକା ମକା ଧରିଛନ୍ତି ଚାଲ ଭୟଙ୍କର ମକା ତ ଖାଇ ହେବ ନାହିଁ ଲାଗେ ଓଜନ ହେଉଛି କି ନାହିଁ ଓଜନ ତ ହେବ କେତେ ଓଜନ ହେଉଛି କେତେ କିଲୋ ଅଛି ପାଖାପାଖି ଏଇଟା ଗୋଟେ 30 କିଲୋ 30 କିଲୋ 30 କିଲୋ କେମିତି ଗୁରୁ 30 କିଲୋ ଏତେ ଗୋଟେ ହାତରେ ଧରି ହେବ ନାହିଁ ତ ଦୁଇଟା ହାତରେ ଧରିଛି ପୁରା ଗୋଟେ ହାତ ପୁରୀ ରଖିଛି ତା ଗୋଟେ ହାତ ଧରିଛି ହଁ କୁହା ତ ଯଦି ଦେଖିଲୁ ଦେଖି ଲଗେଇଛି ଏଟା ହେଇନାହିଁ ବର୍ଷ ପାଣି ଟିକେ ଅଭାବ ଟିକେ ହେଇଗଲା ବର୍ଷା ଟିକେ ଭଲସେ ହେଲା ସେଟା କି ଏଟା କି ରୋମାଣ୍ଟିକ ଫୁଲ ରୋମାଣ୍ଟିକ ଫୁଲ କି ଭୟଙ୍କର ଚାଷ ହେଇଛି ଦେଖିଛ କି ନାହିଁ ଚାଷ ତ ହେଇଛି କରି କରିକି ଦେଖି ବଡ଼ କେତେ ବଡ଼ ମଣିଷ ହେଇଛି ବାବା କ'ଣ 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 ରଖିଛୁ ଗୁରୁ ଘରେ ତାକୁ ଦୁଇଟା ରଖିଛି ହଁ ଆଉ ଛେଳି ମୁଣ୍ଡା ରଖିଛି ଏଟା କ'ଣ ଗୁରୁ ଏଟା କ'ଣ କୁହାଯାଏ ଏ ସେଇଟାକୁ ହଁ ବଳଦ ପୁରା ବଳଦ ନାହିଁ ଗୁରୁ ଏଇଟା ଏଇଟା ତ ଷଣ୍ଢ ଗୁରୁ ଷଣ୍ଢ କିଏ ହଇ ସେ ଷଣ୍ଢ କଥା ପଚାରୁଛୁ ତୁ ହେଲେ ଆମେ ସୀମା କଥା ଗରମ ଆଚନ